ଜଗନ୍ନାଥ ବନ୍ଧୁମାନେ, ଭକ୍ତି ବ୍ୟାଖ୍ୟା ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ବନ୍ଧୁମାନେ, ମୁନି ଋଷିମାନେ କହିଛନ୍ତି, ଦୁଷ୍ଟ ପ୍ରକୃତିର ଲୋକଟିଏ ଯଦି ନିଜ ଭୁଲର ପଶ୍ଚାତାପ କରି ଭଗବାନଙ୍କ ଶରଣାଗତ ହୁଏ, ତେବେ ସେ ମଧ୍ୟ ଭଗବାନଙ୍କ ସାନ୍ନିଧ୍ୟ ପାଇପାରେ। ତେବେ ଏହି ଉକ୍ତିଟିର ସତ୍ୟାସତ୍ୟ ଚାଲନ୍ତୁ ଆମେ ଜାଣିବା ରାମାୟଣର ଗୋଟେ ସୁନ୍ଦର ପ୍ରସଙ୍ଗରୁ। ରାମାୟଣରେ ଅନେକ ରାକ୍ଷସଙ୍କର କ୍ରୂର କର୍ମ ସମ୍ପର୍କରେ ଅନେକ ବର୍ଣ୍ଣନା ମିଳେ। କେତେକ ରାକ୍ଷସ ଅଭିଶାପ ପାଇ ରାକ୍ଷସ ଯୋନିରେ ଜନ୍ମଗ୍ରହଣ କରିଥିଲେ ଏବଂ ଶ୍ରୀରାମଙ୍କ ହସ୍ତରେ ମୃତ୍ୟୁବରଣ କରି ମୁକ୍ତି ପାଇବା ନିମିତ୍ତ ଅପେକ୍ଷା କରି ରହିଥିଲେ। ଆଉ କେତେକ ରାକ୍ଷସ କ୍ରୂରକର୍ମା ହେଲେ ମଧ୍ୟ ରାମ ଯେ ସ୍ୱୟଂ ନାରାୟଣ, ଏହା ଅନୁଭବ କରି ଅନ୍ତରରେ ତାଙ୍କୁ ଭକ୍ତି ଓ ଶ୍ରଦ୍ଧା କରୁଥିଲେ। ଲଙ୍କାରେ ସେମାନଙ୍କର ସଂଖ୍ୟା କିଛି କମ୍ ନଥିଲା, କିନ୍ତୁ ମହାପ୍ରତାପୀ ରାବଣର ଭୟରେ ସେମାନେ ଏହା ପ୍ରକାଶ କରୁନଥିଲେ। ରାବଣର କାର୍ଯ୍ୟକଳାପ ପ୍ରତି ସେମାନଙ୍କର ସମ୍ମାନ କି ସ୍ୱୀକୃତି ନଥିଲା, ମାତ୍ର ରାବଣକୁ ପ୍ରତିରୋଧ କରିବାର ଶକ୍ତି ନଥିବାରୁ ସେମାନେ ଚୁପ୍ ରହୁଥିଲେ। ସେହିପରି ଲଙ୍କାରେ ଏକ ରାକ୍ଷସ ଥିଲା କାଳନେମି। ସେ ଯୋଦ୍ଧା ନଥିଲା, ମାତ୍ର ମାୟା ରଚନାରେ ଅତ୍ୟନ୍ତ ଧୁରୀଣ ଥିଲା। ଲକ୍ଷ୍ମଣଙ୍କୁ ଶକ୍ତିଭେଦ କରି ମେଘନାଦ ଫେରିଆସିବା ପରେ ଗୁପ୍ତଚରଙ୍କ ଠାରୁ ରାବଣ ଜାଣିବାକୁ ପାଇଲା, ହନୁମାନ ଲଙ୍କାକୁ ଆସି ରାଜବୈଦ୍ୟ ସୁଷେଣଙ୍କୁ ଉଠାଇ ନେଇଛନ୍ତି ଓ ସୁଷେଣଙ୍କ ନିର୍ଦ୍ଦେଶରେ ସେ ସଞ୍ଜୀବନୀ ବୁଟି ଆଣିବା ପାଇଁ ହିମାଳୟ ଯାତ୍ରା କରୁଛନ୍ତି। ସେ ଚିନ୍ତିତ ହୋଇପଡ଼ିଲା, କାରଣ ସୂର୍ଯ୍ୟୋଦୟ ପୂର୍ବରୁ ସଞ୍ଜୀବନୀ ନେଇ ହନୁମାନ ଫେରିଆସିଲେ ଲକ୍ଷ୍ମଣ ଜୀବଦାନ ପାଇଯିବେ। ଏହା ଚିନ୍ତା କରି ରାବଣ ମାୟା ବିଦ୍ୟାରେ ନିପୁଣ କାଳନେମି ରାକ୍ଷସ ପାଖରେ ପହଞ୍ଚିଲା। ମାୟା ରଚନା କରି ହନୁମାନର ପଥରୋଧ କରିବା ପାଇଁ ସେ କାଳନେମିକୁ ପ୍ରବର୍ତ୍ତାଇଲା। ରାବଣର ଆଦେଶ ଶୁଣି କାଳନେମି କହିଲା, "ହେ ରାଜନ, ତୁମ ଆଖି ଆଗରେ ଯିଏ ଲଙ୍କା ନଗରୀକୁ ଜଳାଇ ଦେଇ ଚାଲିଗଲା, ତାର ପଥରୋଧ କିଏ କରିପାରିବ? ହେ ନାଥ, ଆପଣ ମଧ୍ୟ ରଘୁନାଥଙ୍କ ନାମ ଜପ କରି ଆପଣଙ୍କର କଲ୍ୟାଣ କରନ୍ତୁ।" ଏହା ଶୁଣି ପାପାଚାରୀ ରାବଣ କ୍ରୋଧିତ ହୋଇଗଲା ଓ ତାର ଆଦେଶ ଅମାନ୍ୟ କଲେ କାଳନେମିକୁ ବଧ କରିବ ବୋଲି କହିଲା। ତେଣୁ କାଳନେମି ବିଚାର କଲା, ଏ ପାପାଚାରୀ ରାବଣ ହାତରେ ମୃତ୍ୟୁବରଣ କରିବା ଅପେକ୍ଷା ଶ୍ରୀରାମଙ୍କ ଦୂତ ହନୁମାନଙ୍କ ହସ୍ତରେ ମୃତ୍ୟୁବରଣ କରିବା। ଏହା ବିଚାର କରି ସେ ସେଠାରୁ ଯାଇ ରାବଣର ନିର୍ଦ୍ଦେଶ ଅନୁସାରେ ହନୁମାନ ଯିବା ମାର୍ଗରେ ଏକ ସୁନ୍ଦର ମନ୍ଦିର, ସରୋବର ଓ ଆଶ୍ରମ ନିର୍ମାଣ କରି ମୁନିବେଶ ଧାରଣ କରି ଉଚ୍ଚସ୍ୱରରେ ରାମ ନାମ ଜପ କଲା। ହନୁମାନ ରାମ ନାମ ଉଚ୍ଚାରଣ ହେଉଥିବା ଆଶ୍ରମ ଓ ନିକଟରେ ସରୋବର ଦେଖି ତୃଷା ନିବାରଣ ନିମିତ୍ତ ସେଠାରେ ଓହ୍ଲାଇ ମୁନିକୁ ଜଳ ମାଗିଲେ। ମୁନି ତାଙ୍କୁ ସରୋବର ଦେଖାଇ ସେଠାରେ ସ୍ନାନ କରି ଆସିବାକୁ କହିଲେ। ହନୁମାନ ସରୋବର ମଧ୍ୟରେ ପ୍ରବେଶ କଲା ମାତ୍ରକେ ଏକ କୁମ୍ଭୀର ଆକ୍ରମଣର ସମ୍ମୁଖୀନ ହେଲେ। କୁମ୍ଭୀରକୁ ବଧ କରିବାରୁ ସେ ଏକ ସୁନ୍ଦରୀ ଅପ୍ସରାରେ ପରିଣତ ହେଲା ଏବଂ ନିଶାଚର କାଳନେମିର ମାୟା ସମ୍ପର୍କରେ ସୂଚନା ଦେଇ ହନୁମାନ ସରୋବରରୁ ସ୍ନାନ ସାରି ଆସି କାଳନେମି ପାଖରେ ପହଞ୍ଚିବାରୁ ମୁନିବେଶଧାରୀ କାଳନେମି ଶ୍ରୀରାମଙ୍କ ସମ୍ପର୍କରେ ଅନେକ କଥା କହି ହନୁମାନଙ୍କୁ ଗୁରୁବାକ୍ୟ ଶୁଣାଇବାକୁ ଆରମ୍ଭ କଲା। ହନୁମାନ କୌତୁକ କରି କହିଲେ, "ମୁଁ ପ୍ରଥମେ ଆପଣଙ୍କୁ ଗୁରୁଦକ୍ଷିଣା ଦେଉଛି।" ଏହା କହି ସେ କାଳନେମିକୁ ଲାଞ୍ଜରେ ବାନ୍ଧି ବଧ କରିଦେଲେ। ମୃତ୍ୟୁ ବେଳେ କାଳନେମି ରାମନାମ ଜପ କରି ପ୍ରାଣତ୍ୟାଗ କଲା। ଫଳରେ ସେ ନିଶାଚର ଜନ୍ମରୁ ମୁକ୍ତି ପାଇଲା ଓ ବୈକୁଣ୍ଠ ପ୍ରାପ୍ତ ହେଲା। କାଳନେମିର ମୃତ୍ୟୁ ସମୟରେ ହନୁମାନ ରାକ୍ଷସ ମୁଖରୁ ରାମନାମ ଶୁଣି ଆନନ୍ଦିତ ହୋଇ ଆକାଶ ମାର୍ଗରେ ଉଡ଼ି ଚାଲିଗଲେ। ତ ବନ୍ଧୁମାନେ, ଏହି ପ୍ରସଙ୍ଗଟି ଆମକୁ ଶିକ୍ଷା ଦିଏ କି ଭଗବାନ ଆମକୁ ସୁଧାରିବା ପାଇଁ ସବୁବେଳେ ମାର୍ଗଦର୍ଶନ କରନ୍ତି। କେବଳ ଆମେ ନିଜେ ଆମ ନିଜ ମନକୁ ସଂଯମ କରି ସଠିକ୍ ମାର୍ଗ ବାଛିବା ଉଚିତ। କାଳନେମିର ତ ମୃତ୍ୟୁ ନିଶ୍ଚିନ୍ତ ଥିଲା, କିନ୍ତୁ ସେ ମହାପାପୀ ରାବଣର ହସ୍ତରେ ମୃତ୍ୟୁବରଣ ନ କରି ହନୁମାନଙ୍କ ହସ୍ତରେ ମୃତ୍ୟୁବରଣ କଲା, କାରଣ ସେ ଜାଣିଥିଲା ହନୁମାନଙ୍କ ହସ୍ତରେ ମୃତ୍ୟୁ ହେଲେ ସେ ଶ୍ରୀରାମଙ୍କୁ ପାଇପାରିବ, ଭଗବାନଙ୍କୁ ପ୍ରାପ୍ତ ହୋଇପାରିବ। ତ ବନ୍ଧୁମାନେ, ଏମିତି ପୌରାଣିକ କଥା ସବୁ ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ମୋତେ ଖୁବ୍ ସାରା ଆଶୀର୍ବାଦ କରନ୍ତୁ। ଜୟ ଜଗନ୍ନାଥ।